ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆପଣ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ଆଉ ଆଜି ବାର ଅଛି ବୋଲିକି ବାବୁ ସକାଳୁ ଉଠିକି କହିଲେ, ଆଜି କ'ଣ ରୋଷେଇ ହେବ? ମୁଁ ଆଜି ତ କିଛି ନାହିଁ, ଡାଲି କରିଦେବା ଆଉ ଭଜା, କିଛି ଗୋଟେ ଭଜା କରିଦେବା, ଖାଇଦେବା। କହିଲେ, ନା, ମୁଁ ଯାଉଛି ମାଛ ଟିକେ ନେଇକି ଆସେ, ଆଜି ବାର ଅଛି, ଆଇଁଷ ଟିକେ ନହେଲେ ହେବନି କହିକି ବଜାରକୁ ଗଲେ ଆଉ ଭାକୁର ମାଛ ଗୋଟେ ନେଇକି ଆସିଲେ, ତା ସହିତ ଚିଙ୍ଗିଡ଼ି ନେଇକି ଆସିଛନ୍ତି। ସେ ତ ବଜାରକୁ ଗଲେ ଗୋଟେ ମାଛ ନେଇକି ଆସିବେନି, ଗୋଟେ ପ୍ରକାର କେବେ ନେଇକି ଆସିବେନି। ତାଙ୍କର ଦୁଇ ପ୍ରକାର ନହେଲେ ତିନି ପ୍ରକାର ନେଇକି ଆସିବେ। ତାରି ସହିତ ସେ ଭାକୁର ମାଛ ଆଉ ଚିଙ୍ଗିଡ଼ି ମାଛ ନେଇକି ଆସିଛନ୍ତି। ଭାକୁର ମାଛ ଝୋଳ ହେବ, ଆଳୁ ପଡ଼ିକି, ଆମ୍ବୁଲ ପଡ଼ିକି। ସାଙ୍ଗମାନେ, ଆମର ତ ଏଠି ଦେଶୀ ଖାଇବା, ଦେଶୀ ରୋଷେଇ। ଆମର ଆମ୍ବୁଲ ମାଛ, ଯେକୌଣସି ମାଛ, ଆମର ଦେଶୀ ମାଛ ରନ୍ଧା ହେଲେ ଆମ୍ବୁଲ ପକେଇକି ଝୋଳ ହେବ। ଆଉ ତା ସହିତ ଆମ୍ବୁଲ ନ ପଡ଼ିଲେ ଆମର ଟିକେ, ତାପରେ ଗାଁରେ ରହୁଛନ୍ତି ନା, ତାଙ୍କ ପାଟି ଟିକେ ଭଲ ଲାଗିବନି। ତେଣୁକରି ଆମ୍ବୁଲ ପକେଇ ଝୋଳ ହେବ। ଆପଣମାନେ କେମିତି ଦେଶୀ ମାଛ ରୋଷେଇ କରନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ଭିତରେ ରୋଷେଇ ସରିଗଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।